Hello everyone, Jay Shri Jagannath. Welcome to my new mini vlog. ଆଜିର ଏଇ ମିନି ଭ୍ଲଗ୍ଟି ବହୁତ ଦିନ ପରେ ଆସିଛି। ଯେହେତୁ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ମିନି ଭ୍ଲଗ୍ ଆଣିପାରୁନଥିଲି। ଯେହେତୁ ମୋତେ ଚିକେନ୍ ପକ୍ସ ହୋଇଯାଇଥିଲା, ସେଥିପାଇଁ ଦେହ ଜମାରୁ ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ପ୍ରଥମେ ତ ମୁଁ ଆପଣମାନଙ୍କୁ ସରି କହିବି, କାରଣ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ଗାଁର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ସେୟାର କରିବି, ହେଲେ ଦେହ ଖରାପ ସକାଶେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ୟା ଭିତରେ ଦୋଳ ପୂର୍ଣ୍ଣିମା, ହୋଲି, ଠାକୁରଙ୍କ ଭୋଗ ଖିଆ ସବୁ ମିସ୍ କରିଦେଇଥିଲି, ଭିଡ଼ିଓ କରିପାରିନଥିଲି। ଏବେ ଯେହେତୁ ଦେହ ଭଲ ହୋଇଗଲାଣି, ତ ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି। ସକାଳୁ ସକାଳୁ ଆମେ ଦୁଇ ଭଉଣୀ ବାହାରି ଗଲୁ ଆଠଗଡ଼ ମେଡ଼ିକାଲ, କାରଣ ନାନାର ଦେହଟା ଟିକେ ଭଲ ନଥିଲା। ମେଡ଼ିକାଲରୁ କାମ ସାରି ଆମେ ଦୁଇ ଭଉଣୀ ଆସି ପହଞ୍ଚିଗଲୁ ଆମ ଆଠଗଡ଼ର କାହ୍ନା ଦହିବରା ଷ୍ଟଲ୍ ପାଖରେ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ଲୋକେସନ୍ ହେଉଛି ଆମ ଆଠଗଡ଼ ଚାନ୍ଦବାଲି ଛକ, ପୁରା ରୋଡ଼ ସାଇଡ଼୍ରେ। ମୋତେ ତ କାହ୍ନା ଦହିବରା ଖାଇବାକୁ ବହୁତ ଭଲ ଲାଗେ, ହେଲେ ନାନାକୁ ଏତେ ବି ଭଲ ଲାଗେନି। ସେଥିପାଇଁ ତାର ତ ଇଚ୍ଛା ନଥିଲା କାହ୍ନା ଦହିବରା ଖାଇବାକୁ, ହେଲେ ମୁଁ ତାକୁ ବାଧ୍ୟ କରିବାରୁ ତାର ମୋର ଆସିଲୁ କାହ୍ନା ଦହିବରା ଖାଇବା ପାଇଁ। ମୋତେ ତ କାହ୍ନା ଦହିବରାର ଟେଷ୍ଟ ପୁରା ନମ୍ବର ୱାନ୍ ଲାଗେ। ଦହିବରା ଖାଇସାରିବା ପରେ ଆମେ ଆସିକି ପହଞ୍ଚିଗଲୁ କାଠି ଚିକେନ୍ ସେଣ୍ଟର, ଯେଉଁଠିକି ମୋତେ ଟିକେ ଚିକେନ୍ ନେବାର ଥିଲା। ଯେହେତୁ ରାମନବମୀ ହୋଇଯିବ, ତେଣୁ ଆମ ଘରେ ଆଉ ଆଇଁଷ ପଶିବ ନାହିଁ, ତେଣୁ ଆଜି ଆମେ ଚିକେନ୍ ନେଇଯାଇଥିଲୁ। ଚିକେନ୍ ନେଇସାରିବା ପରେ ଆମେ ଘରକୁ ଦୁଇ ଭଉଣୀ ରିଟର୍ନ କରିଥିଲୁ। ତାପରେ ନାନା ଚିକେନ୍ ରାନ୍ଧି ଦେଇଥିଲା, କିନ୍ତୁ ତା ପୂର୍ବରୁ ମୋର ଟିକେ ଇଚ୍ଛା ହେଲା ଚିକେନ୍ ସିଝା ଖାଇବା ପାଇଁ, ଯେଉଁଟାକି ମୋତେ ଛୋଟବେଳୁ ବହୁତ ପସନ୍ଦ। କାରଣ ବୋଉ ଏମିତି ଛୋଟବେଳେ ଚିକେନ୍ ସିଝେଇକି ଆମକୁ ଖାଇବାକୁ ଦିଏ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ନାନା ତାପରେ ଚିକେନ୍ ରେଡ଼ି କରିଦେଇଥିଲା। ଚିକେନ୍ ହେଲେ ମୁଁ ତା ସହିତ ଅଲଗା କିଛି ବି ଖାଏ ନାହିଁ, ତା ସହିତ ମୋର ପଖାଳ ଭାତ ହିଁ ବହୁତ ପସନ୍ଦ। ନାନା ତାର ଚିକେନ୍ ସିଝାକୁ ଆଉ ଚିକେନ୍ ତରକାରୀ ଖାଇଥିଲା, ହେଲେ ମୁଁ ପଖାଳ ଭାତକୁ ମୋର ଚିକେନ୍ କଷା ବହୁତ ଫେଭରାଇଟ୍, ତେଣୁ ମୁଁ ପଖାଳ ଭାତକୁ ଚିକେନ୍ କଷା ହିଁ ଖାଇଥିଲି। ଆପଣମାନଙ୍କୁ ପଖାଳ ଭାତକୁ ଚିକେନ୍ କଷା କେମିତି ଲାଗେ, ମୋତେ ନିଶ୍ଚୟ ଜଣାଇବେ। ପଖାଳ ଭାତକୁ ଚିକେନ୍ କଷାର କମ୍ବିନେସନ୍ ସତରେ ବହୁତ ବଢ଼ିଆ ଲାଗେ, ତେଣୁ ମୁଁ ସବୁବେଳେ ପଖାଳ ଭାତକୁ ଚିକେନ୍ କଷା ହିଁ ମୋତେ ବହୁତ ପସନ୍ଦ। ତାପରେ ଆମେ ଦୁଇ ଭଉଣୀ ଆମର ଲଞ୍ଚ ସାରି ଦେଇଥିଲୁ। ଲଞ୍ଚ ସାରିବା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ କରିକି ଉଠିଲା ପରେ ଦେଖିଲି ଯେ ଆକାଶରେ ପୁରା ମେଘ ଉଠେଇଥିଲା। ଭିଉଟା ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୁଁ ଟିକେ ଦାଣ୍ଡ ପଟକୁ ଆସି ଯାଇଥିଲି, କାରଣ ରାମନବମୀ ଯେହେତୁ ହେବ, ତେଣୁ ଆମର ଷ୍ଟେଜ୍ ତିଆରି ହେଉଥିଲା ରାମନବମୀ ପାଇଁ। ବହୁତ ବଢ଼ିଆ ଲାଗିଲା ଦେଖିକି। ଆମ ଗାଁର ଲୋକମାନେ ମିଳିମିଶି ଏତେ ସୁନ୍ଦର ଷ୍ଟେଜ୍ଟିଏ ତିଆରି କରିଦେଇଥିଲେ, ଯେଉଁଟାରେ କି ରାମନବମୀ ହେବ। ସେଥିପାଇଁ ଦେଖିକି ଭାରି ଖୁସି ଲାଗିଲା। ତାପରେ ଏଠି ପିଲାମାନେ ଖେଳୁଥିଲେ ଏବଂ ପରିବେଶଟା ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, କାରଣ ଗାଁ ପରିବେଶଟା ସତରେ ବହୁତ ବଢ଼ିଆ ଲାଗେ। ତେଣୁ ମୁଡ଼୍ଟା ପୁରା ଫ୍ରେଶ୍ ହେଇଗଲା। ଆପଣମାନଙ୍କୁ ଏଇ ଷ୍ଟେଜ୍ଟି କିପରି ଲାଗୁଛି, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ତାପରେ ମୁଁ ଟିକେ ଚିକେନକୁ ମୁଢ଼ି ଖାଇ ଦେଇଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗେ, କାରଣ ଚିକେନ ହେଲା ମାନେ କି ମୁଢ଼ିକୁ ଚିକେନ ମୁଁ ଖାଇବାଟା ସିଓର। ଚିକେନ ମୁଢ଼ି ଖାଇସାରିବା ପରେ ନାନା ଏଇଠି ବନେଇଥିଲା ଅଣ୍ଡା ବ୍ରେଡ଼୍, ଯେଉଁଟାକି ତାର ଅଲ୍ ଟାଇମ୍ ଫେଭରାଇଟ୍। ସେ ବନେଇଥିଲା, ତେଣୁ ମୋତେ ବି ଟିକେ ଦେଲା ଖାଇବା ପାଇଁ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ତାର ତ ଏଇଟା ସବୁବେଳେ ହିଁ ଫେଭରାଇଟ୍। ତାପରେ ମୁଁ ଡିନରରେ ଟିକେ ଭାତକୁ ଚିକେନ ଖାଇ ଦେଇଥିଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।